नमस्कार सिद्धार्थ भक्ति निवेदित शब्द ब्रह्म कार्यक्रम को आपण समस्त को स्वागत करुच्ची सोनालीसा। दर्शक बंधु आम समस्ते जगाकालिया दर्शन करने पूरी मंदिर को जाओ बड़देवल को जाओ आई श्रीमंदिर भितर अनेक देवादेवी था जहाँ को दर्शन करें से एक मंडप थाए जहाँ को कि भोग मंडप कहुए से भोग मंडप पाखे आउ जड़े देव था जहाँ को अग्निश्वर देव कहुए तेरे से अग्निश्वर देव किए आज आम सप्तम कार्यक्रम से विषय आलोचना करवा से विषय आमको अधिक जनवाई बर्तमान आम सहित अच्छा शब्दगुरु प्रोफेसर नटवर शतपथी सर। सर नमस्कार। नमस्कार नमस्कार। सप्तम कार्यक्रम को आपंक स्वागत बहुत धन्यवाद। तेज सर आम जमी जाचु अग्नि नथिले खाइबा हवाटा रोसे हवाटा असंभव तो अग्नि नथिले भी होम हवाटा भी असंभव तो से पूरी श्रीमंदिर भितर पुणी भोग मंडप पाखे अग्निश्वर देव रही तेज से अग्निश्वर देव किए आँ कि ना रही ये जो अग्नि ईश्वर अग्निश्वर अर्थात ईश्वर नाम हूँ अग्नि एणु अग्नि ईश्वर बा अग्नेश्वर बोलिकी कहु श्रीमंदिर जावत्त देवादेवी अच्छा जमी एगोटे परिकल्पना करी जगन्नाथ स्वयं हेले ब्रह्मांडर अधिपति सी तर भाई भौणी को धरिकी रत्न सिंहासन विजय होती आर पाखे अच्छा पत्नी लक्ष्मी लक्ष्मी मंदिर अच्छी बेढ़ी करी बेढ़ा कौच बेढ़ी थी बेढ़ा तेणु सब बेढ़ी करी सब बहु देव देवी सब रही तेज अग्निश्वर महादेव बोलिकी आम आज कहे आलोचना करूचे ये आम गुमट भितर पशिल सिंह द्वार दे गुमट भितर पशिल जे आम आगक देखु भोग मंडप बाँ पाखरे रोचंती रोष घर रोची एवं डाण पाख को आउ गले आम देखा आनंद बजार यही जो भोग मंडप एवं गुमट यारी मझीरे रोचंती अग्निश्वर महादेव ये अग्नि ईश्वर महादेव आमर श्रीमंदिर चलनी भितरे कहा जाए जे ये स्वयं अग्नि जहाँ को ईश्वर रूप से पूजा करा जाए सी मंदिर बोध कई पचारे सीठी सेमती अग्नि को कहीं रखा जाए कह जेतुले रोष घर जीव भोग मंडप को जीव भोग हवापी जो मैंने देखी देखि जे सेवक माने भारे रे बो थे मुंड पाटी फाटी ये सब बंद थी ये जो भोग बोहिकी रोसे होची रोसे रे किछ असुविधा रही थी कौ कौटा सीझ नौटा टी कौन हो तो विश्वास कौन करा जाई ना ये अग्नि को रखा जाई अग्नि देखु थे जदि कौन खाद्य असीजा रहीगला अग्नि दृष्टि पड़वा मात्रे से सब सिद्ध होती जो व्यवस्था रोष घर जो व्यवस्था से व्यवस्था टी कौन ना तले निया जलुची हांडी उपर हांडी थाक थाक होइकी रहउची तेणु ये जो थाक थाक होइकी विभिन्न द्रव्य सब रहउची गोटे काल रे एक समय रे से भात डाली तरकारी अमुक समुक प्रस्तुत हो तेणु तले जो हाँ जलुची धरा जाऊ आम मझीरे गोटे हाँ कि ऊपर हाँ ठीक ताप पाइन एवं अनेक समय से कंचा रही जाए पारे जो आमर विश्वास ये विश्वास केड़ी सुंदर व्यवस्था टी कर तेणु आमर ये विश्वास को आहुरी माने कौन करने मूल्य दबापाई तेणु कौन कर अग्निश्वर को सीटी स्थापन करा कराई ये अग्निश्वर जदि दृष्टि पकेबे
ତାହେଲେ ଖାଦ୍ୟରେ ଯଦି ଅସିଝା କିଛି ରହିଯାଉଥାଏ ତାହେଲେ ତାହା ଠିକ୍ ଭାବରେ ସିଝିଯିବ। ନିହାତି ଭାବରେ ଏଇଟା ତ ସତରେ ଚମତ୍କାର କଥା, ଚମତ୍କାର କଥା ଆଜ୍ଞା। କାହିଁକି ନା ତଳେ ଯେଉଁ ହାଣ୍ଡିଟା ଥାଏ ସିଏ ଯେଉଁ ମାତ୍ରାରେ ତାପଟା ପାଏ, ପୁରା ଉପରେ ଥିବା ହାଣ୍ଡିଟା ସେତିକି ମାତ୍ରାରେ ତାପ ପାଇବନି। କିନ୍ତୁ ତଳ ହାଣ୍ଡି ନା ତ ଯାହା ବି ରୋଷେଇ ହେଉଛି ନା ତ ସିଏ ପଡ଼ୁଛି ନା ତ ଉପର ହାଣ୍ଡି ଦରସିଜା ରହୁଛି। ତେଣୁ ଏ ବ୍ୟବସ୍ଥାରେ ବିଜ୍ଞାନ ଅଧିକ ଭାବରେ କାର୍ଯ୍ୟ କରୁଛି ଆଜ୍ଞା। କିନ୍ତୁ ଆମର ଯେଉଁ ବିଶ୍ୱାସ, ଯଦି କିଛି ଅସୁବିଧା ରହିଯାଉଥାଏ ସେଥିପାଇଁ ଗୋଟିଏ ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ କରାଯାଉଛି, ଯେ ଅଗ୍ନିଶ୍ୱର ଅଛନ୍ତି, ଅଗ୍ନିଶ୍ୱର ଦେଖୁଥିବେ ଭୁଆ ହେଇକି ଯାଉଛି ଭୋଗ ସାମଗ୍ରୀ, ତେଣୁ ସିଏ ଚାହିଁଦେଲେ ଅସୁବିଧା ରହିଥିବା ଜିନିଷ ଗୁଡ଼ିକ ବା କୌଣସି ପନିପରିବା ଇତ୍ୟାଦି ସେ ଠିକ୍ ଭାବରେ ସିଝିଯିବ। ଆମର ମହାଭାରତରେ ଗୋଟେ କାହାଣୀ ଅଛି ଯେ ଭୀମ ଏ ପାକ ଶାସ୍ତ୍ରରେ ଧୁରନ୍ଧର, ରୋଷେଇ କରିବାରେ ଧୁରନ୍ଧର। ସେ କାହାଣୀ କ'ଣ ନା, ଯେତେବେଳେ ଛଦ୍ମବେଶରେ ବିରାଟ ଘରେ ସେ ରହୁଥିଲେ, ତାଙ୍କର ଭୀମଙ୍କର କାମ ଥିଲା ଯେ ବହୁତ ଖାଆନ୍ତି ଆଜ୍ଞା, ତେଣୁ ସେ ତାଙ୍କର ପାକଶାଳା ରୋଷେଇ ଦାୟିତ୍ୱରେ ସେ ରହିଲେ, ରୋଷେଇ ଦାୟିତ୍ୱ ରହିଲେ ତେଣୁ ମନ ଇଚ୍ଛା ସେ ଖାଇପାରିବେ। ଯାହା ହେଉ, ସେଠି ଭୀମ କ'ଣ କରନ୍ତି ନା, ଆମର କବି ଲେଖିଛନ୍ତି, ଅକଟା ଅବଟା ଯାହା ପାଇଲେ, ଏପରିକି ଧରାଯାଉ ଧାନ ଆସିବ, ସରୁ ଧାନ ଆସିଲା ଅଖା ବସ୍ତାରେ ଆସିଲା, ସିଏ କ'ଣ କରିବେ ନା ସେ ବସ୍ତା ଦ୍ୱାରା ଏମିତି ଛେଚିଦେବେ, ବସ୍ତାକୁ କେମିତି ବାଡ଼େଇ ବାଡ଼େଇ ଦେଲେ ସିଏ ସବୁ ଚଷୁ ବାହାରିଯିବ, ଏକଦମ ଫୁଙ୍କିଦେବ, ସେ ସିଧା ନେଇକିରି ତାକୁ ପାଣି ହାଣ୍ଡିରେ ପକାଇଦେବ ଚୁଲି ଉପରେ। ଆମେ ଚାଉଳ ପ୍ରସ୍ତୁତ କରିବୁ କେତେ କଷ୍ଟ କରୁଛୁ, ତାକୁ ପୋଛା ପୋଛି ପାଛୁଡ଼ା ପାଛୁଡ଼ି କରି ପୋଛା ପୋଛି ଧୁଆ ଧୋଇ କରିକିରି ନେଇକି ପୁଣି ଭାତ ରାନ୍ଧୁଛୁ, କିନ୍ତୁ ଏଡ଼େ ସୁନ୍ଦର ଭାବରେ ସେଠି ସେ ଆଖ୍ୟାନ ତିଆରି କରୁଛନ୍ତି। ଭୀମ ଯାହାଟା ପକାଇଦେଲେ ନିଆଁରେ, ପାଣିରେ ପକାଇଲେ, ନିଆଁରେ ବସାଇଦେଲେ, ଏଇଟା ସୁନ୍ଦର ସୁମିଷ୍ଠ ବ୍ୟଞ୍ଜନ ହେଇକରି ସେ ବାହାରି ଆସୁଛି। କାରଣ ଭୀମଙ୍କୁ ସେଇଭଳି ଦେଇଥିଲେ, ବର ଦେଇଥିଲେ ଅଗ୍ନି, ତୁ ଯାହା ଯେମିତି ରାନ୍ଧ ସିଏ କିନ୍ତୁ ଭାରି ସ୍ୱାଦିଷ୍ଟ ହେବ, ଭାରି ସୁମିଷ୍ଟ ହେବ, ତେ କେହି ବାରି ପାରିବେନି ଏଇଟା ଦରସିଝା ହେଲା, ଏଇଟା ଠିକ୍ ଭାବରେ ଫୁଟିଲା ନାହିଁ, ଏଇଟା ସିଝିଲା ନାହିଁ, ଏସବୁ ପ୍ରକାର ଅଭିଯୋଗ କେହି କରିପାରିବେ ନାହିଁ। ଏଭଳି ଅଗ୍ନି ତାକୁ ବର ଦେଇଥିଲେ, ତେଣୁ ସେହି ହିସାବରେ ଭୀମ ଭଲ ରୋଷେଇଆ ସୁପକାର ଭାବରେ ପରିଚିତ ହୋଇଯାଇଥିଲା। ଆମେ ବର୍ତ୍ତମାନ ଶ୍ରୀମନ୍ଦିରରେ ସେଇଭଳି ଗୋଟିଏ ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଆଉ ଗୋଟିଏ କଥାକୁ ଆମେ ଯଦି ଯିବା ବିଚାର କରିବା, ଯେ ଯେଉଁଠି ଅଗ୍ନି ରହୁଛନ୍ତି ସେ ଅଗ୍ନି କେଉଁ ଅବସ୍ଥାରେ ରହୁଛନ୍ତି, ଅଗ୍ନି ଅତି ପ୍ରଜ୍ୱଳିତ ଅବସ୍ଥାରେ ରହିଲେ ହୁତୁ ହୁତୁ ହେଇକି ଜଳିବ, ଯାହା ସବୁ ଧ୍ୱଂସ କରିଦେବ। କିନ୍ତୁ ଆମେ ଅଗ୍ନିକୁ ଆମର ବ୍ୟବହାର ପ୍ରଣାଳୀ ଅନୁସାରେ କେଉଁଠି କେତେ ପରିମାଣରେ ନିଆଁ ଜାଳିଲେ ତା ଆମର କାମକୁ ଆସିବ, ଆମେ ଦୀପଟି ଲଗାଉଛୁ ସେଥିପାଇଁ ସରୁ ବଳିତାଟି ତିଆରି କରିଛୁ, ଯଦି ବଳିତା ଯେତେ ମୋଟା କରିବୁ ସେତେ ଅଧିକ ତେଲ ଦେବୁ ଏବଂ ଅଧିକ ଭାବରେ ନିଆଁ ଜଳିବ। ତେଣୁ ଅଗ୍ନିଙ୍କୁ ବ୍ୟବହାର କରିବାର ଗୋଟିଏ ସ୍ୱତନ୍ତ୍ର ପ୍ରଣାଳୀ ଆମେ ଆବିଷ୍କାର କରିଛେ ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ କରୁଛୁ, ଯେ ସାମାନ୍ୟ ନିଆଁଟିଏ ଦରକାର ହେଲେ ଛୋଟିଆ ବଳିତାଟିଏ, ଅଧିକା ନିଆଁ ଦରକାର ହେଲେ ଆମେ ସେ ବଳିତାକୁ ମୋଟା କରିପାରୁ, ଆମେ ତାକୁ ମସାଲ କରିପାରୁ, ଆମେ ତାକୁ ଯାହା କିଛି ଯେମିତି ଭାବରେ କରିପାରୁ। ଆମେ ଦେଖୁଛୁ ଆମେ ଇଲେକ୍ଟ୍ରି ତିଆରି କରୁ, ଜଳୁଛୁ, ବ୍ୟବହାର କରୁଛୁ, ସେ ବଲ୍ ଭିତରେ ଅଗ୍ନି ରହୁଛନ୍ତି, ଆଉ ଗୋଟେ କ'ଣ ବାରୁଦ ଡିଆସିଲି, ବାରୁଦ ଭିତରେ ଡିଆସିଲିଟେ ମାରିଦେଲୁ ନିଆଁଟି ଜଳିଗଲା, ବାରୁଦ ଭିତରେ ଅଗ୍ନି ରହୁଛନ୍ତି। ସେମିତି ଦେଖିଲେ
ଆଜିର ପୃଥିବୀରେ ବିଜ୍ଞାନ ପଦ୍ଧତିରେ ଅଗ୍ନିକୁ ବହୁ ଭାବରେ ରଖି ଦିଆଯାଇଛି, ଯେମିତି ତାକୁ ଗୋପନ କରି ରଖି ଦିଆଯାଇଛି। ଆମେ ତାରଖଣ୍ଡିକ ଭିତରେ ରହିଛନ୍ତି ଅଗ୍ନି, ବାରୁଦ ଭିତରେ ରହିଛନ୍ତି ଅଗ୍ନି। ଇଏ ସମସ୍ତ ଆଧୁନିକ ବିଦ୍ୟା, ବିଦ୍ୟାର କୌଶଳ, ସଭ୍ୟତା, ସଭ୍ୟତାର ବ୍ୟବହାର, ଇଏ ସବୁ ଅଗ୍ନିଙ୍କ ବ୍ୟବହାରର ମୂଳ ବିଷୟ। କିନ୍ତୁ ଆମେ ଆସିବା ସଂସ୍କୃତି ପାଖକୁ ଆସିବା। ଶ୍ରୀମନ୍ଦିରରେ ଏଇ ଯେଉଁ ବ୍ୟବସ୍ଥାଟି, ଅଗ୍ନିଶ୍ୱର ମନ୍ଦିର ଯେଉଁ କରାଯାଇଛି, ଇଏ ହେଉଛି ଗୋଟେ ସାଂସ୍କୃତିକ ବିଶ୍ୱାସ। କାହିଁକି ନା ତାକୁ ଆମର ରୋଷଘର ସହିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ ସାମଗ୍ରୀ ସହିତ, ଭୋଗ ପ୍ରସ୍ତୁତି ସହିତ ତାକୁ ଯୋଡ଼ି ଦିଆଯାଇଛି। ଯେମିତି ଟିକେ ଆଗରୁ କହିଲି ଯେ ଯଦି କିଛି ଅସୁବିଧା ରହିଯାଇଥାଏ ଖାଦ୍ୟଦ୍ରବ୍ୟରେ, ତାହେଲେ ଅଗ୍ନିଙ୍କ ଦୃଷ୍ଟି ପଡ଼ିଲେ ତାହା ସିଦ୍ଧ ହୋଇଯିବ। ଏଣୁ ଅଗ୍ନିଙ୍କର ଦୃଷ୍ଟିଟି ହେଉଛି ବଡ଼ କଥା। ଏ ଅଗ୍ନିଙ୍କ ଦୃଷ୍ଟି ସମ୍ବନ୍ଧରେ ଆମେ ଆଉ ଗୋଟିଏ କଥା କହିବାକୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚାଇ ଦେବାକୁ ମୁଁ ଉଚିତ ମନେ କରୁଛି ଯେ ଅଗ୍ନି ଆମ ଭାରତୀୟ ବିଶ୍ୱାସରେ ବେଦରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ବର୍ଣ୍ଣନା ହୋଇଛନ୍ତି। ତାଙ୍କୁ କୁହାଯାଏ ଅଗ୍ନି ହେଉଛନ୍ତି ଦେବମୁଖ। ଦେବମୁଖ ମାନେ ଆମେ ଯେତେବେଳେ ଯଜ୍ଞଟିଏ କରୁଛୁ, ନିଆଁ ଜାଳୁଛୁ, ନିଆଁରେ ଘିଅ ଆହୁତି ଦିଆଯାଉଛି, ପ୍ରଥମେ ଅଗ୍ନିଙ୍କର ନାମ ନିଆଯାଉଛି। ଅଗ୍ନିଙ୍କର ନାମ ପ୍ରଥମେ ନିଆଯାଉଛି ମାନେ ଅଗ୍ନିକୁ ସ୍ତୁତି କରାଯାଉଛି। ତେଣୁ ଆମେ ବେଦ ଋଗ୍ବେଦରେ ଦେଖିବା ପ୍ରଥମ କଥା ହେଉଛି ଓଂ ଅଗ୍ନି ମିଳେ ପୁରୋହିତମ୍। ଅଗ୍ନିକୁ ସେ ଆବାହନ କରୁଛନ୍ତି। ଅଗ୍ନିକୁ ଆବାହନ କରିବାର ଏଇଥିପାଇଁ ଯେ ଅଗ୍ନି ସ୍ଥାପନ ନହେଲେ, ଅଗ୍ନିଙ୍କୁ ପ୍ରଥମେ ବନ୍ଦାପନା ନ କରିଲେ, ତାଙ୍କୁ ପ୍ରଥମେ ପୂଜା ନ କରିଲେ ଦେବତାଙ୍କର ଆବାହନ ହୋଇପାରିବ ନାହିଁ, ଦେବତାମାନେ ଆସିପାରିବେ ନାହିଁ। ସେ ଦେବତାମାନେ ଆସନ୍ତୁ ସତରେ କି ମିଛରେ ତା ଭିନ୍ନ କଥା, କିନ୍ତୁ ଆମେ ଦେଖୁଛେ ଆମର ସାଂସ୍କୃତିକ ମୂଲ୍ୟବୋଧ, ଆମର ସାଂସ୍କୃତିକ ଜିଜ୍ଞାସା ଅଗ୍ନିଙ୍କୁ ଯେତେବେଳେ ଆମେ ଦେବମୁଖ ବୋଲିକିରି କହିଲେ, ଦେବତାମାନେ ଅଗ୍ନିଙ୍କ ଦ୍ୱାରା ଆହୃତ ହୁଅନ୍ତି, ଅଗ୍ନିଙ୍କ ମାଧ୍ୟମରେ ଘୃତ ପାଆନ୍ତି ବା ଅଗ୍ନିଙ୍କ ମାଧ୍ୟମରେ ଖାଆନ୍ତି। ଆମେ ଯଦି ଯଜ୍ଞ କରୁଛୁ, ଆମେ କହୁଛେ ନିଆଁ ସ୍ଥାପନ କରାଗଲା, ଅଗ୍ନି ସ୍ଥାପନ କରାଗଲା, ସେଥିପାଇଁ ତା'ର ବ୍ୟବସ୍ଥା ରହିଛି। କେମିତି ଅଗ୍ନି ସ୍ଥାପନ ହେବ, ଯେଉଁ ଯଜ୍ଞ କରାଯାଉଛି, ଯଜ୍ଞ କୁଣ୍ଡ ହେବ, ତା'ର ବିଧି ବିଧାନ ରହିଛି। ଏ ବିଧି ବିଧାନ ହେଉଛି କ'ଣ? ପବିତ୍ରତାର କଥା, ନିଷ୍ଠାର କଥା, ବିଚାରର କଥା ଏବଂ ଆମର ସମ୍ପୃକ୍ତିର କଥା। ଏତେ ସବୁ କଥା ନଥିଲେ ଏ ଯଜ୍ଞ ବେଦୀଟି ତିଆରି ହୋଇପାରିବ ନାହିଁ। ସୁନ୍ଦର କରିବାକୁ ହେଲେ ତା'ର ପଞ୍ଚୁବନୀ ମୂର୍ଯ୍ୟରେ ତାକୁ ଚିତ୍ରିତ କରିକିରି ସୁନ୍ଦର ଭାବରେ ସଜେଇବାକୁ ପଡ଼ିବ। ଇଏ ହେଉଛି ସାଂସ୍କୃତିକ ବିଚାର, ଇଏ ହେଉଛି ସାଂସ୍କୃତିକ ଲକ୍ଷଣ। ଆମେ କେତେ ସଚେତନ, କେତେ ସଂଯତ, କେତେ ପବିତ୍ର, କେତେ ସୁନ୍ଦର, ଏ ସବୁଗୁଡ଼ିକୁ ମିଶାଇ ଦେଲା ପରେ ଅଗ୍ନିଙ୍କ ପାଇଁ ଯେଉଁ ପୀଠ ପ୍ରସ୍ତୁତ ହେବ, ସେଇ ପୀଠରେ ଅଗ୍ନି ସ୍ଥାପନ ହେଲା। ସେ ପୁଣି କ'ଣ କେଉଁ କାଠରେ ନା ଆମର ଏଠି କେଉଁଠିକି ଆମେ ବ୍ୟବହାର କରୁଛୁ ଶାଳ କାଠ, କିନ୍ତୁ ଆମର ଶାସ୍ତ୍ର ଅନୁସାରେ କେଉଁଠି ଉଦୁମ୍ବର କାଠ ଅଛି, କେଉଁଠି ବରକୋଳି କାଠକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏହିପରି ବିଭିନ୍ନ ରକମର, ବିଭିନ୍ନ ଶ୍ରେଣୀର କାଠ ସବୁ ରହିଛି, ଯେଉଁଥିରେ କି କ'ଣ ଘୃତ ଦାନ କରିକି, ଘିଅ ଦେଇକିରି ବା ହୋମ କରାଯାଏ, ଅଗ୍ନି ପ୍ରଜ୍ୱଳନ କରାଯାଏ। ସେଇ ପ୍ରଜ୍ୱଳିତ ଅଗ୍ନିରେ ଆମେ ଘିଅ ପକାଉ। ଯେତେବେଳେ ପକାଉ କାହାକୁ କହୁଛୁ ନା ଇନ୍ଦ୍ରକୁ ଦେଉଛୁ, ଓଂ ଅଗ୍ନାୟ ଇନ୍ଦ୍ରାୟ ସ୍ୱାହା, ଅଗ୍ନାୟ ଇନ୍ଦ୍ରାୟ ସ୍ୱାହା ବୋଲି କହୁଛୁ। ଆଜ୍ଞା,
ତେଣୁ ଦେବତାଙ୍କର ନାମରେ ଆମେ ଅଗ୍ନିରେ ଘିଅ ଦେଲୁ, ହୋମ କରୁଛୁ। ଆମର ବିଶ୍ୱାସ, ଆମ ସାଂସ୍କୃତିକ ଧାରଣା ଯେ ଅଗ୍ନିକୁ ଦେବା ମାତ୍ରେ ସେଠି ଇନ୍ଦ୍ର ପାଉଛନ୍ତି, ସେଠି ଅନ୍ୟ ଦେବତାମାନେ ମଧ୍ୟ ପାଉଛନ୍ତି, ମାନେ ଅଗ୍ନିଙ୍କ ମାଧ୍ୟମରେ ବାକି ଦେବତାମାନେ ପାଉଛନ୍ତି ନିଶ୍ଚିତ। ତେଣୁ କହିଲୁ ଏପାର ଆମେ ହେଉଛି ଅଗ୍ନିମୁଖ, ଦେବତାମାନଙ୍କୁ ଯେଉଁ ଆରାଧନା କରାଯାଉଛି, ଅର୍ପଣ କରାଯାଉଛି, ଘିଅ ଦିଆଯାଉଛି, ଭୋଗ ଅର୍ପଣ କରାଯାଉଛି, ସେ ହେଉଛି ଦେବତାଙ୍କ ଉଦ୍ଦେଶ୍ୟରେ ଦେବତାଙ୍କୁ ଦିଆଯାଉଛି, କିନ୍ତୁ ଦିଆଯାଉଛି ପ୍ରତ୍ୟକ୍ଷରେ କାହାକୁ ନା ଅଗ୍ନିକୁ। ଅଗ୍ନିକୁ ସନ୍ତୁଷ୍ଟ କରିଲେ ସେ ଦେବତାମାନେ ସବୁ ପାଇବେ। ଏ ବିଷୟରେ ତ ବହୁତ ବଢ଼ିଆ ବଢ଼ିଆ କାହାଣୀ ସବୁ ଆମର ବିଭିନ୍ନ ବିଭିନ୍ନ ଶାସ୍ତ୍ରରେ ଅଛି। ଆମର ଦର୍ଶକ ବନ୍ଧୁମାନେ ବିଦ୍ୱାନ ସେମାନେ ସବୁ ଜାଣିଛନ୍ତି ଏସବୁ ବିଷୟରେ। ଖାଲି ମୁଁ କେଟି ମନେ ପକାଇ ଦେଉଛି ଯେ ଖାଣ୍ଡବ ଦହନ ହେଲା, ଇନ୍ଦ୍ରଙ୍କର ବନ ଦହନ ହେଲା, କ'ଣ ହେଇଥିଲା ଆଜ୍ଞା? ନା ଅଗ୍ନି ସେ କେଉଁଠି ବଶିଷ୍ଠ ଋଷି ଯଜ୍ଞ କରୁଥିଲେ, ବହୁଦିନ ପର୍ଯ୍ୟନ୍ତ ଯଜ୍ଞ କରିଲେ, ବହୁତ ବ୍ରାହ୍ମଣ ଆସିଲେ, ଏଠି ବହୁତ ଘିଅ ପୋଡ଼ା ହେଲା, ଅଗ୍ନି ଏତେ ସେଠି ଖାଇଲେ ଯେ ଆମେ ସାଧାରଣ ଲୋକଙ୍କ ପରି ଅଜୀର୍ଣ୍ଣ ରୋଗ ହେଇଗଲା, ଯାହାକୁ ଆମର ଲୋକେ କହନ୍ତି ଲୁଦୁବୁଦୁ ବ୍ୟାଧି, ଲୁଦୁବୁଦୁ ବ୍ୟାଧି, ଅଜୀର୍ଣ୍ଣ ରୋଗ। ଏ ଯେଉଁ ଅଜୀର୍ଣ୍ଣ ରୋଗ ହେଲା, ଔଷଧ ତ ଖାଇବେ, ଔଷଧ କେଉଁଠୁ ଖାଇବେ? ନା ସିଏ ଦେଖିଲେ କେବଳ ଇନ୍ଦ୍ରଙ୍କ ଯେଉଁ ବନ ଖାଣ୍ଡବ ବନ, ସେଇ ଖାଣ୍ଡବ ବନରେ ଔଷଧୀୟ ଗୁଳ୍ମ ଲତା ଇତ୍ୟାଦି ଅଛି, ତେଣୁ ସେ ବନକୁ ସେ ଖାଇବେ, ଅର୍ଥାତ୍ ଖାଣ୍ଡବ ବନରେ ନିଆଁ ଲାଗିବ ଆଜ୍ଞା। କିନ୍ତୁ ଖାଣ୍ଡବ ବନରେ ନିଆଁ ଲଗାଇବାକୁ ପୁଅ କାହିଁ? ତେଣୁ ସେ ଗଲେ ଅର୍ଜୁନ ପାଖକୁ, କାରଣ ଅର୍ଜୁନ ହେଉଛି ଇନ୍ଦ୍ରଙ୍କର ପୁଅ। ତେଣୁ ଯାହା ହଉ, ଅର୍ଜୁନଙ୍କୁ ସନ୍ତୁଷ୍ଟ କରିଲା ପରେ ଅର୍ଜୁନ ନିଆଁ ଲଗାଇଲେ ଖାଣ୍ଡବ ବନରେ, ଅଗ୍ନି ଖାଇଲେ, ତାଙ୍କର ସୁସ୍ଥ ହେଲେ, ଏବଂ ସେଇ ଅନୁସାରେ ତାଙ୍କୁ ଆଣିଦେଲେ, ପାଶୁପତ ଅସ୍ତ୍ର ଦେଲେ ଆଜ୍ଞା। ଇଏ ଯେଉଁ ସବୁ କାହାଣୀ, ପୁରାଣର କାହାଣୀ, ଇଏ କାହାଣୀ କେବଳ ବର୍ଣ୍ଣନା କରାଯାଇଛି ଅଗ୍ନିଙ୍କର ରୂପ, ଅଗ୍ନିଙ୍କର ଶକ୍ତି ତାକୁ ଜଣେଇ ଦେବା ପାଇଁ, ଅଗ୍ନି କ'ଣ କରିପାରେ ଓ କ'ଣ ନ କରିପାରେ। ଏମିତି କଥା ନାହିଁ ଯାହା ଅଗ୍ନି ଭସ୍ମୀଭୂତ କରି ନ ପାରନ୍ତି, ଏମିତି କଥା ନାହିଁ, ଏମିତି ପଦାର୍ଥ ନାହିଁ ଯାହା ଅଗ୍ନି ଭସ୍ମୀଭୂତ କରିପାରିବେ ନାହିଁ। ଆମେ ଦେଖୁଛେ ପଥରକୁ ତରଳେଇ ଦେବେ, ପଥରରେ ନିଆଁ ଲାଗିଲେ ତରଳି ଯିବ। ଏ ଯେଉଁ ହେଉଛି କ'ଣ ହେଉଛି, ଯେଉଁ ଆମର ଯେଉଁ ବାହାରୁଛି ସବୁ ଅଗ୍ନୁତ୍ପାତ ହେଉଛି, ଆଗ୍ନେୟଗିରି ବୋଲିକିରି କହୁଛୁ ଆଜ୍ଞା। ଏମିତି ପୃଥିବୀରେ ଅନେକ ଆଗ୍ନେୟଗିରି ଅଛି, ଏପରିକି ପାଣି ଭିତରେ ସମୁଦ୍ରରେ ଅଛି, ଯାହାର ନାମ ହେଉଛି ବଡ଼ ବାଗିନୀ ଆଜ୍ଞା। ସେ ଯେଉଁ ଆସୁଛି ପଥର ଭିତରୁ, ପାହାଡ଼ ଫଟେଇକିରି ଲାଭା ଆସୁଛି, ସେ ଲାଭା ଗୁଡ଼ିକ କ'ଣ? ସେ ଲୁହା ଆଜ୍ଞା, ତତଲା ଲୁହା, ତରଳା ଲୁହା। ସେ ତରଳା ଲୁହା ଭିତରେ କେତେ କଥା ରହିଛି, କେବଳ ଲୁହା ନାହିଁ, ନାନା ପ୍ରକାର ଦ୍ରବ୍ୟ ସେଥିରେ ରହିଛି ଆଜ୍ଞା। ତେଣୁ ଯଦି ଅଗ୍ନିଙ୍କର ଏହିପରି ଶକ୍ତି ରହିଛି ବା ରୂପ ରହିଛି, ଆମେ ତାଙ୍କୁ ଶ୍ରୀମନ୍ଦିରରେ ଗୋଟିଏ ଅଗ୍ନି ସ୍ୱର ରୂପରେ ପ୍ରତିଷ୍ଠା କରିଛେ ବା ପ୍ରତିଷ୍ଠା କରାଯାଇଛି, ତାର ଉଦ୍ଦେଶ୍ୟଟି ହେଉଛି ଯେ ରୋଷଶାଳାରେ ଅଗ୍ନି ଯେଉଁ କାର୍ଯ୍ୟଟି କରନ୍ତି, ଯଦି ସେଥିରେ କୌଣସି ପ୍ରକାର ତ୍ରୁଟି ରହିଯାଉଥାଏ, ବ୍ୟଞ୍ଜନ ସୁସ୍ୱାଦୁ ହୋଇନଥାଏ, ତାହେଲେ ଏଇଠି ଅଛନ୍ତି ଅଗ୍ନିଶ୍ୱର, ଯିଏକି ଈଶ୍ୱରଙ୍କ ତୁଲ୍ୟ, ଅଗ୍ନି ଈଶ୍ୱରଙ୍କ ତୁଲ୍ୟ। ସେ ଦୃଷ୍ଟି ପକାଇବେ ଯେତେବେଳେ ରୋଷ ଘରରୁ ଭୋଗ ସାମଗ୍ରୀ ଭୋଗ ମଣ୍ଡପକୁ ଯାଉଛି, ଅଗ୍ନି ଦେଖୁଛନ୍ତି, ତେଣୁ ତାଙ୍କର ଦୃଷ୍ଟି ଫଳରେ ସେ ସବୁ ଅସିଦ୍ଧ ଜିନିଷ ସିଦ୍ଧ ହୋଇଯିବ। ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାଟି କେଠି ମାନେ କେତେ ସୁନ୍ଦର ବ୍ୟବସ୍ଥା, ଏହାକୁ ଯେଉଁମାନେ ପ୍ରସ୍ତୁତ କରିଛନ୍ତି କେମିତି ଚିନ୍ତା, ସୁନ୍ଦର ଚିନ୍ତାଧାରା କି ସାଂସ୍କୃତିକ ବିଚାର,
ଏ ସବୁଗୁଡ଼ିକୁ ସୁସମନ୍ୱିତ କରି ଅଗ୍ନିଶ୍ୱରଙ୍କୁ ପ୍ରତିଷ୍ଠା କରାଯାଇଛି। ଯେମିତିକି ଆମେ କହୁଥିଲେ, ଆମେ ଏବେ ସବୁ ଏକଥା ଆମ ବନ୍ଧୁମାନେ ସବୁ ଜାଣନ୍ତି, ଦର୍ଶକ ବନ୍ଧୁ, ଯେ ଶ୍ରୀମନ୍ଦିରରେ ଯଦି ବିମଳାଙ୍କ ପାଖରେ ଭୋଗ ଉତ୍ସର୍ଗ କରା ନଯାଏ ତାହେଲେ ତା ମହାପ୍ରସାଦ ହେବ ନାହିଁ। ଯଦି ମହାପ୍ରସାଦ ହେଇନଥିବ ତାହେଲେ ଜଗନ୍ନାଥଙ୍କ ପାଖରେ ଯାହା କିଛି ଭୋଗ ହେଉଛି ଅନ୍ୟ ଯେକୌଣସି ଭୋଗ ପରି ତାହା ଭୋଗ, କିନ୍ତୁ ଅନ୍ୟ ଭୋଗ ଏବଂ ମହାପ୍ରସାଦ କେତେ ତଫାତ୍! ମହାପ୍ରସାଦ କହିଲା ବେଳକୁ ଆମ ମନରେ ଯେଉଁ ଆଧ୍ୟାତ୍ମିକତା ଆସୁଛି, ଜଗନ୍ନାଥଙ୍କ ପ୍ରତି ଆମର ଯେଉଁ ନିବେଦନ ଯାହା ଆମେ ତାଙ୍କୁ ଅର୍ପଣ କରୁଛୁ, ଆମେ କହୁଛୁ ହେ ପ୍ରଭୁ ତାକୁ ଗ୍ରହଣ କର, ତୁ ଗ୍ରହଣ କରିଦେଲା ମାତ୍ରେ ହିଁ ଇଏ ହେଇଯିବ ଆମ ପାଇଁ ଗୋଟେ ଅମୂଲ୍ୟ ପଦାର୍ଥ। ତେବେ ଏଇ ଯେଉଁ ସାଂସ୍କୃତିକ ବିଚାରଧାରା ଆମେ ଦେଖୁଛେ ଶ୍ରୀମନ୍ଦିରରେ, ଓଡ଼ିଆ ଜାତିର ବିଚାରଧାରା ଏବଂ ଓଡ଼ିଆ ଜାତିର ଏଇ ଯେଉଁ ସାଂସ୍କୃତିକ ବିବିଧତା, ଏ ସାଂସ୍କୃତିକ ଉତ୍କର୍ଷ କେତେ ଉନ୍ନତ, ଏ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆମେ କହିବା ଯେ ଅଗ୍ନିଶ୍ୱର ମହାଦେବ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପାଇଛନ୍ତି, ଏହା ଆମର ସାଂସ୍କୃତିକ ଉତ୍କର୍ଷର ଗୋଟିଏ ଲକ୍ଷଣ ସ୍ୱରୂପ। ମୁଁ ଅନେକ ସମୟରେ ମନେ କରେ, ମୁଁ ଭାବୁଛି ଆମର ଦର୍ଶକ ବନ୍ଧୁ ମୋ ସହିତ ଏକମତ ହେବେ, ଏଠି ଧର୍ମର ପ୍ରଭାବ ଯେତିକି ତାଠାରୁ ଅଧିକ ପ୍ରଭାବ ହେଉଛି ସଂସ୍କୃତିର। ସମଗ୍ର ଜଗନ୍ନାଥଙ୍କର ବ୍ୟବସ୍ଥା, ଜଗନ୍ନାଥଙ୍କର ପରିକଳ୍ପନା ଏବଂ ତାକୁ ଲାଗିକରି ଯେତେ ସାଂସ୍କୃତିକ ବିଭବ, ଇଏ ସବୁ ହେଉଛି ଓଡ଼ିଆ ଜାତିର ଗୋଟିଏ ସାଂସ୍କୃତିକ ପରିଚୟ। ତେବେ ସାର୍, ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ତ ଆପଣ ଆଲୋଚନା କଲେ ଅଗ୍ନିଶ୍ୱର ଦେବଙ୍କ ବିଷୟରେ, କାହିଁକି ସେ ଭୋଗ ମଣ୍ଡପ ପାଖରେ ଅଛନ୍ତି ଆଉ କିଭଳି ଭାବରେ ଭୋଗ ଗଲା ସମୟରେ ସେ ତାକୁ ଚାହିଁଦେଲେ ଦର ସିଝା ଜିନିଷ ବି ସିଝିଯାଏ ବୋଲି ଯେମିତି ଆପଣ ଆଲୋଚନା କଲେ, ଜାଣିକି ବହୁତ କିଛି ଜିନିଷ ଶିଖିବାକୁ ମିଳିଲା, ସେଥିରୁ ବହୁତ କିଛି ଜିନିଷ ଆମେ ଜାଣିବାକୁ ପାଇଲୁ। କିନ୍ତୁ ଆଜି ତ ସମୟ ହୋଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।